ଶଶୁରାଣୀ ମୋତେ ବାହା ହେଇଥିଲେ, ମୁଁ ପରେ ଶୁଣିବାକୁ ପାଇଲି କି ସେ ଆଉ ଗୋଟେ ବାହା ହେଇକି ଏ କନେଇପୁର ଶିବ ମନ୍ଦିର ପାଖରେ ରଖିଛନ୍ତି, ଯାଜପୁର ରୋଡ଼ରେ। ମୋତେ ସବୁଠାରୁ ସୁନ୍ଦରୀ ବୋଲି କହୁଥିଲା, ଆଉ ବାହା ମଧ୍ୟ ହେଲା, ଆଉ ଏବେ ଛୁଆ ବି ଜନ୍ମ ହୋଇଛି। କିନ୍ତୁ ଏବେ ମୁଁ ଜାଣିବାକୁ ପାଉଛି ସେ ଆଉ ଗୋଟିଏ ସ୍ତ୍ରୀକୁ ରଖିଛି, ଆଉ ଅନ୍ୟ ଝିଅଙ୍କୁ ଧରି ଦେହ ବ୍ୟବସାୟ ମଧ୍ୟ କରୁଛି। ଏମିତି ସ୍ୱାମୀର ହାତ ଧରି ମୁଁ ବର୍ବାଦ ହୋଇଗଲି। ଏଭଳି କହି ମହିଳା ଜଣକ କିଭଳି ଅଭିଯୋଗ ଆଣିଛନ୍ତି ଶୁଣନ୍ତୁ। ଯେତେବେଳେ ମୋତେ ହଇରାଣ କଲେ ମୁଁ ଘସିପୁରା ଥାନାରେ କମ୍ପ୍ଲେନ୍ ଦେଇଥିଲି, ସେଠି ଡିଭୋର୍ସ କେସ୍ ପାଇଁ ଫାଇଲ୍ କରିଥିଲି, ସେଠି କେସ୍ ବି ଚାଲିଥିଲା। ପରେ ଆମେ ପୁଣି ମିଶାମିଶି କରିକି ରହିବୁ ବୋଲି ଚିନ୍ତା କରିଥିଲୁ, ମୋତେ ଆଣିକି ଯାଜପୁର ଥାନାରେ ରଖି ଯାଜପୁର ଯେଉଁ ଜାଗାରେ ରଖିଥିଲେ ଭଡ଼ା ନେଇକି, ସେଠି ବି ସେମିତି ହଇରାଣ କଲେ ବୋଲି ମୁଁ ଘରକୁ ପଳାଇଥିଲି। ଶୁଣିବାକୁ ପାଇଲି ଯେ ଯେଉଁ ସେକ୍ସ କାରବାର କରୁଛୁ ଆଉ ଗୋଟେ ସ୍ତ୍ରୀ ଲୋକକୁ ରଖିଛୁ ବୋଲି। ହଁ ଆଜ୍ଞା, ସ୍ୱାମୀଙ୍କ ବିରୁଦ୍ଧରେ ସେକ୍ସ କାରବାର ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ। ଯାଜପୁର ରୋଡ ଅଞ୍ଚଳରେ ପ୍ରଥମ ପତ୍ନୀଙ୍କୁ ନିର୍ଯାତନା ସହ ଛାଡ଼ପତ୍ର ନ ଦେଇ ସ୍ୱାମୀ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବାର ଅଭିଯୋଗ ନେଇ ଆଜି ପ୍ରଥମ ପତ୍ନୀ ପାଣି କୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ମୋତେ କିଛି କହନ୍ତିନି, ମୋ ସହିତ ବି ସମ୍ପର୍କ ଭଲ ନାହିଁ, ସବୁବେଳେ ମାରପିଟ ହଇରାଣ କରନ୍ତି ମୋତେ ପିଇକି, ତାକୁ ରଖିଛନ୍ତି। ମୁଁ ଚାହୁଁଛି, ମୁଁ ସେଥିପାଇଁ ଏସ୍ପିଙ୍କ ପାଖକୁ ନ୍ୟାୟ ମାଗିବାକୁ ଆସିଥିଲି। ପ୍ରଥମ ପତ୍ନୀ ସୂରଜିକାଙ୍କ ଅଭିଯୋଗ ମୁତାବକ 12 ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘସିପୁରା ଅଞ୍ଚଳର ଶ୍ରୀମତ କୁମାର ସାହୁଙ୍କ ସହ ତାଙ୍କର ବିବାହ ହୋଇଥିଲା, ହେଲେ ପାରିବାରିକ କଳହ ଯୋଗୁଁ ଉଭୟ ପତିପତ୍ନୀ ଏବଂ ସେମାନଙ୍କ ଛୋଟିଆ ଝିଅ ଯାଜପୁର ରୋଡ଼ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ସେଠାରେ ରହିବା ପରେ ସ୍ୱାମୀ ଶ୍ରୀମନ୍ତ ପ୍ରତିଦିନ ମଦ୍ୟପାନ କରି ସୁରଜିକା ଏବଂ ତାଙ୍କ ଝିଅକୁ ଅକଥନୀୟ ନିର୍ଯାତନା ଦେବା ସହିତ ମାରଧର କରୁଥିଲେ। ତେବେ ନିର୍ଯାତନା ଅସହ୍ୟ ହେବାରୁ ସୁରଜିକା ଯାଜପୁର ରୋଡ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ତେବେ ଏପରିକି ସ୍ୱାମୀ ଶ୍ରୀମନ୍ତ ପ୍ରଥମ ପତ୍ନୀ ସୁରଜିକାଙ୍କୁ ଛାଡ଼ି ଅନ୍ୟତ୍ର ଦ୍ୱିତୀୟ ବିବାହ କରି କହ୍ନେଇପୁର ଶିବ ମନ୍ଦିର ନିକଟସ୍ଥ ଏକ ଭଡ଼ାଘରେ ରହୁଥିବା ସହ ଦେହ ବ୍ୟବସାୟ ଚଳାଇଥିବା ନେଇ ପ୍ରଥମ ସ୍ତ୍ରୀ ସୁରଜିକା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ହେଲେ ଯାଜପୁର ରୋଡ ଆଦର୍ଶ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସୁରଜିକା ବାଧ୍ୟ ହୋଇ ପାଣିକୋଇଲିସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭିନିତ ଅଗ୍ରୱାଲଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଫାର୍ଷ୍ଟ ଯେତେବେଳେ ମୋତେ ହଇରାଣ କଲେ ମୁଁ ଘସିପୁରା ଥାନାରେ କମ୍ପ୍ଲେନ୍ ଦେଇଥିଲି, ସେଠି ଡିଭୋର୍ସ କେସ୍ ପାଇଁ ଫାଇଲ୍ କରିଥିଲି, ସେଠି କେସ୍ ବି ଚାଲିଥିଲା। ପରେ ଆମେ ପୁଣି ମିଶାମିଶି କରିକି ରହିବୁ ବୋଲି ଚିନ୍ତା କରିଥିଲୁ, ମୋତେ ଆଣିକି ଯାଜପୁର ଥାନାରେ ରଖି ଯାଜପୁର ଯେଉଁ ଜାଗାରେ ରଖିଥିଲେ ଭଡ଼ା ନେଇକି, ସେଠି ବି ସେମିତି ହଇରାଣ କଲେ ବୋଲି ମୁଁ ଘରକୁ ପଳାଇଥିଲି। ଶୁଣିବାକୁ ପାଇଲି ଯେ ଯେଉଁ ସେକ୍ସ କାରବାର କରୁଛୁ ଆଉ ଗୋଟେ ସ୍ତ୍ରୀ ଲୋକକୁ ରଖିଛୁ ବୋଲି, ସେଠି ଆସିକି ଦେଖିଲି ବି ସେଦିନ, ସେଠି ବହୁତ ଝଗଡ଼ା ପିଟାମରା ମୋତେ କଲେ, ମାରପିଟ କଲେ। କଲା ପରେ ମୁଁ ଯାଇକି ଯାଜପୁର ଥାନାରେ କମ୍ପ୍ଲେନ୍ ଦେଇଥିଲି, ସେଠି କିଛି ଆକ୍ସନ୍ ନେଲେନି ବୋଲି ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।